ଆଜ୍ଞା ନମସ୍କାର। ଆଜ୍ଞା ମୋ ନାମ ହେଉଛି ବିଜୟ ଜାନି। ମୁଁ ଉମାଶଙ୍କର ସବୁଜୋଦିନା ଲିମିଟେଡ୍ ତରଫରୁ ଆସିଥିଲି, ଯାହାକି ଆପଣଙ୍କର ବ୍ଲକରେ ସର୍ଭିସ ମ୍ୟାନେଜର ଭାବରେ କାମ କରୁଛି। ଆଜ୍ଞା ଆପଣଙ୍କର ପରିଚୟ ଦେବେ? ଆଜ୍ଞା ମୋର ନାଁ ହେଉଛି ବଳରାମ ମନ୍ତାଳ। ଗ୍ରାମ ହେଉଛି ପୋଡ଼ାଗଡ଼, ପୋଷ୍ଟ ହେଉଛି ରାଜପୁର, ଥାନା ବ୍ଲକ ହେଉଛି ସେମଲିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ ସାର୍। ଆଜ୍ଞା ଏଇ ଅଦା ଚାଷରେ ବହୁତ ସୁନ୍ଦର ଅଦା ଚାଷ ହେଇଛି, ବହୁତ ଭଲ ଲାଗୁଛି, ମାଟି ବି ଟିକେ ହାଲକା ଲାଗୁଛି। ଆଜ୍ଞା କଣ ପକେଇଥିଲେ ସେଥିପାଇଁ ଏତେ ସୁନ୍ଦର ମାଟିର ବି ପରିବର୍ତ୍ତନ ହେଇଛି, ବହୁତ ସୁନ୍ଦର ଲାଗୁଛି। ସାର୍ ଆମ ଗାଁରେ ଆସିଥିଲେ ସାର୍ ମାନେ ଆଜ୍ଞା ଗୋଟେ ଜୈବିକ ସାର ବୋଲିକିରି ଗୋଟେ ଆଜ୍ଞା ସାର ବସ୍ତାଟିଏ ବସ୍ତା ଏଟା ସାର ପକାଇଲେ ସାର୍। ଶୈଳମରୁ ଯୋଉଟା ଦେଇଥିଲେ ଦେଇଥିଲେ ଏଠୁ ପକାଇଲାରୁ ମିଟିଂ କରିକି ଦିଆଯାଇଥିଲା। ମିଟିଂ କରିକି ଦିଆଯାଇଥିଲା, ସେ ପକାଇଲୁ ଟିକେ ଏ ବର୍ଷ ସବୁଠୁ ଏ ବର୍ଷ ଟିକେ ଭଲ ହେଇଛି। ଆଜ୍ଞା ଆଉ ହେଲେ ଆଜ୍ଞା ଏଇ ବର୍ଷ କେତେ କଣ ଅମଳ ହବ ବୋଲିକିରି ଆଶା ରଖିଛନ୍ତି? ଆଜ୍ଞା ଏ ବର୍ଷ ଟିକେ ଭଲ ହବ ବୋଲି ଅମଳ ହବ ବୋଲି ଆଶା କରୁଛୁ। କାହିଁକି ବୋଇଲେ ସେ ଜୈବିକ ସାର ଦେଇଛୁ। ଆଗରେ ତ ଇଏ ଡିଏପି ୟୁରିଆ ବେଶୀ ପକାଉଥିଲୁ, ଆଜ୍ଞା ସେଥିପାଇଁ ବୋଲିକିରି କମାଇ ଦେଇଛୁ ଟିକେ। ମାଟିର ବି ଟିକେ କେମିତି ମାଟି ଆଗରୁ କେମିତି ରହୁଥିଲା ଆଜ୍ଞା? ମାଟି ତ ଆଗେ ଟିକେ ଟାଣ ରହୁଥିଲା ସାର୍। ଏ ବର୍ଷ ଟିକେ ଦେଖାଇଲେ କେମିତି ଅଛି? ଏ ବର୍ଷ ଟିକେ ଟିକେ ହାଲକା ବି ଲାଗୁଛି ଆଜ୍ଞା, ଆପଣଙ୍କୁ ବି ଖୁସି ଲାଗୁଛି। ହେଲେ ଖୁସି ଲାଗୁଛି। ଏ ବର୍ଷ ଟିକେ କେତେ ଅଧିକା କଣ ଅମଳ ହବ ବୋଲି ଆଶା ରଖିଛନ୍ତି ଆଜ୍ଞା? ଏ ବର୍ଷ ଟିକେ 35 ପ୍ୟାକେଟ ହବ। ହେବ ବୋଲି ଆଶା ରଖିଛନ୍ତି। ହଁ ଗତ ବର୍ଷ କେତେ ହଉଥିଲା ଆଜ୍ଞା ଏଥିରେ? ଗତ ବର୍ଷ ତ 30-25 ଏମିତି ହଉଥିଲା ସାର୍। ଆଉ ପୁରା କମି ଯାଉଥିଲା କମି ନାଇଁ କି? ଯାଉଥିଲା। ହେଲେ ଅଧିକ ବି ହେଇଥାନ୍ତା, ଟିକେ ଘାସ ବି ରହିଯାଇଛି। ହଁ ଠିକ ଟାଇମରେ ଟିକେ ମୁଁ ଟାଇମ ଦେଇ ପାରିଲି ନାହିଁ, ତାପରେ ଆଜ୍ଞା ଏଠି ଘାସ ଟିକେ ରହିଯାଇଛି। ସେଥିପାଇଁ ଟିକେ ହେଲେ ବି ଟିକେ ଅମଳ ଟିକେ କମବ ବୋଲି କମିବ ବୋଲି ଟିକେ ଭାବୁଛନ୍ତି। ଭାବୁଛି। ଆଜ୍ଞା ହେଲେ ଆଜ୍ଞା ଏଥିରେ ଖର୍ଚ୍ଚ କେତେ ହେଇଥିଲା ଏଇ ବର୍ଷ? ଏ ବର୍ଷ 2500 ଖଣ୍ଡେ ଖର୍ଚ୍ଚ ହେଇଛି ସାର୍। 2500 ଖର୍ଚ୍ଚ ହେଇଥିଲା। ଆଜ୍ଞା ହେଲେ ଗତ ବର୍ଷ କେତେ ହେଇଥିଲା ଆଜ୍ଞା? ଗତ ବର୍ଷ ତ 3000 ଉପରେ ଖର୍ଚ୍ଚ ହେଇଥିଲା ସାର୍। 3000 ଉପରେ ନାଇଁ କି? ହଁ ହେଲେ ଏ ବର୍ଷ ଟିକେ କମି ଯାଇଛି। କମିଛି। ହେଲେ ଆଜ୍ଞା ଅନ୍ୟ ଚାଷ ଭାଇ ମାନେ କଣ କହୁଛନ୍ତି ଆଜ୍ଞା ଏ ଚାଷ ଦିଗରେ? ଏ ଚାଷ ଖତ ପାଇଲାକୁ ଟିକେ ଭଲ ହଉଛି। ଅନ୍ୟ ଭାଇ ମାନଙ୍କୁ ଟିକେ କହିବି ଆଉ ଜୈବିକ ସାର ପକାନ୍ତୁ, ଆଉ ଡିଏପି ୟୁରିଆ ଟିକେ କମେଇକି ପକାଇଲେ ଏ ସାର ଏ ଖତରେ ଟିକେ ଭଲ ହଉଛି ବୋଲିକିରି ବୁଝେଇକି କହିବି ସାର୍। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହେଲେ ଆଜ୍ଞା ଆଗାମୀ ବର୍ଷ ପାଇଁ ଆଉ କେତେ କଣ ନେବେ? ଆଗାମୀ ବର୍ଷ ପାଇଁ ଆଉ ଗୋଟେ 2-3 ପକେଟ ଅଧିକା ନେବା ପାଇଁ ଚାହୁଁଛି ସାର୍। ଏ ଆଜ୍ଞା ଧନ୍ୟବାଦ ଆଜ୍ଞା। ଜୈବିକ ସାରରେ ଟିକେ ଭଲ ହଉଛି ବୋଲିକିରି। କମ ଖର୍ଚ୍ଚରେ ଅଧିକ ଅମଳ ହଉଛି, ଅଧିକା ଭଲ ଆଉ ହଉଛି। ମାଟିର ବି ପରିବର୍ତ୍ତନ ହଉଛି, ପରିବେଶ ବି ସୁରକ୍ଷିତ ରହୁଛି, ଆଉ ନିଜର ଦେହ ବି ଭଲ ରହିବ, ହଁ ମାଟିର ବି ଭଲ ରହିବ, ପବନ ବି ଭଲ ରହିବ। ଭଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଗୋଟେ ଭଲ ଚାଷୀର ଉଦାହରଣ ଅଟେ। ଆପଣଙ୍କୁ ଉମାଶଙ୍କର ସବୁଜ ଦିନା ଲିମିଟେଡ୍ ତରଫରୁ ବହୁତ ବହୁତ ଧନ୍ୟବାଦ।